ନମସ୍କାର ଓଡ଼ିଶାରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ କରାଯାଇଛି ଗାଡ଼ି ବ୍ୟବସ୍ଥା ପନ୍ଦର ହଜାର ମା'ଙ୍କୁ ପ୍ରଦାନ କରାଯାଇଛି ସ୍କୁଟର ଏହି ଅବସରରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତି ହିଁ ଶକ୍ତି ସ୍କୁଟର ଯୋଜନା ମା'ଙ୍କ ଗତିକୁ କରିଛି ଶକ୍ତିଶାଳୀ ଓଡ଼ିଶା ପାଇଁ ମା'ମାନେ ଆଣିଛନ୍ତି ନୂଆ ଗତି ଶକ୍ତି ଓ ପ୍ରଗତି ମହିଳା ସଶକ୍ତିକରଣରେ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଭଲ କାମ କରୁଥିବାରୁ ଆଗାମୀ ଦିନରେ ଦୁଇ ଲକ୍ଷ ମା'ମାନେ ପାଇବେ ସ୍କୁଟର ସେହିପରି କାର୍ଯ୍ୟକ୍ରମରେ ମା'ମାନଙ୍କୁ ପ୍ରଶଂସା କରି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେନ୍ କହିଛନ୍ତି ଯେ ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଦୁଇହଜାର ଏକ ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି କାର୍ଯ୍ୟକ୍ରମ ଘର ଘର ବୁଲି ମା'ଙ୍କୁ ପ୍ରୋହାହିତ କରିଥିଲେ ଏମ୍ବିକେ ଓ ବ୍ୟାଙ୍କ ମିତ୍ର ସ୍କୁଟର ଆମ ମା'ମାନଙ୍କ ପାଇଁ ଏକ ଆଶା ସମ୍ମାନ ଦକ୍ଷତା ଓ ପରିଚୟର ପ୍ରତୀକ ଗତି ହିଁ ଶକ୍ତି ବୋଲି ଏବେ ଦର୍ଶାଇ ପାରିବେ ମାମାନେ ଭୁବନେଶ୍ୱରରେ ସମଲିଙ୍ଗି ଯୌନ ରାକେଟ୍ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବା ସମୟର ଭିଡ଼ିଓ ବନାଇ ଭାଇରାଲ କରିବାକୁ ଧମକ ଏଥିପାଇଁ ଯୁବକଙ୍କ ପାଖରୁ ଦେଢ଼ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଅଭିଯୋଗ ପରେ ସିସିଟିଭି ଫୁଟେଜ୍କୁ ଆଧାର କରି ଜଣେ ଯୁବକ ଏବଂ ଚାରିଜଣ ନାବାଳକଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୁଲିସ୍ ପୁଲିସର ସୂଚନା ଅନୁସାରେ ଖୋର୍ଦ୍ଧା ଅଞ୍ଚଳର ଜଣେ ଯୁବକଙ୍କୁ ଲୁଟିଛନ୍ତି ଭୁବନେଶ୍ୱରରେ ସକ୍ରିୟ ସମଲିଙ୍ଗୀ ଯୌନ ରାକେଟ୍ ଯୁବକ ସମଲିଙ୍ଗୀ ସମ୍ପର୍କ ରଖୁଥିବା ପୁରୁଷଙ୍କୁ ଲୁଟିବାକୁ ପ୍ରସ୍ତୁତ କରାଯାଇଥିଲା ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ସୂଚନାଯୋଗ୍ୟ ଅଭିଯୁକ୍ତମାନେ ଏକ ଯୌନ ରାକେଟ୍ ବନାଇବା ସହ ଗେମ୍ ଆପ୍ରେ ଆସୁଥିବା ଅଶ୍ଳୀଳ ଯୌନ ଆପ୍ଲିକେସନର ଚାଟିଂ ମାଧ୍ୟମରେ ବିଭିନ୍ନ ଯୁବକଙ୍କ ସହ ଆରମ୍ଭ କରୁଥିଲେ ଚାଟିଂ ପ୍ରଥମେ ଚାଟିଂ କରି ବଢାଉଥିଲେ ସମ୍ପର୍କ কথারে কথারে সেমানকু সমলিঙ্গি যৌন সম্পর্ক কথা কহি সার্ভিস যোগাই দেবাকু দেখাউথিলে লোভ পরে নম্বর নেই ভুবনেশ্বর গ্যারেজ ছককু ডাকুথিলে এপরি উপায়রে খোর্ধা অঞ্চলর জনে যুবকঙ্কু ফসাই ডকাইথিলে ভুবনেশ্বর যুবক জনক গ্যারেজ ছকরে পহঞ্চিবা পরে তাঙ্কু এক ঘরকু নেই অভিযুক্ত মানে স্থাপন করিথিলে সমলিঙ্গি সম্পর্ক এয়ার ভিডিও বনাই ভাইরাল করিদেবাকু দেইথিলে ধমক ଲୋକଲ୍ଜା ଭୟରେ ଯୁବକ ଜଣକ ଫୋନ୍ପେ ମାଧ୍ୟମରେ ପ୍ରଥମେ ଦେଇଥିଲେ ଏକ ଲକ୍ଷ ଟଙ୍କା ଏହାପରେ ବି ଅଭିଯୁକ୍ତମାନେ ତାଙ୍କୁ ନ ଛାଡ଼ି ଆହୁରି ଟଙ୍କା ଦାବି କରିବାରୁ ଜଣକ ପୁଣି ପଚାଶ ହଜାର ଟଙ୍କା ଦେଇଥିଲେ ଯୁବକ ବିଦ୍ୟାଳୟ ପରେ ଏଣିକି କଲେଜ ଛାତ୍ରଛାତ୍ରୀ ଶୁଣିବେ ହକି ସଫଳତାର କଥା ପ୍ରତି ସୋମବାର ପିଲାଙ୍କୁ ଏକାଠି କରି ଦିଆଯିବ ବାର୍ତ୍ତା ଭାରତୀୟ ଜାତୀୟ ଖେଳ ହକିର ପୁନରୁଦ୍ଧାର ହକିକୁ ଓଡ଼ିଶାର ପ୍ରୋହାହନ ওডা জাতীয় হকি দলের প্রোজক হওয়াপরে কিভাবে দলের প্রদর্শনার উন্নতি সেনেই সে পিলাঙ্ অবগত এস ক্যাপস্রে হকি সফলতা সম্বলিত ব্যানর মারা দিয়েছে নির্দেশ এনই সবু ডিগ্রি কলেজ অধ্যক্ষিঠি লিখি উচ্চশিক্ষা বিভাগ ছাত্রছাত্রী ভিতরে হকিপ্রে সচেতনতা সৃষ্টি করা এর মুখ্য উদ্দেশ্য সরিলা বাহানকা রেল দুর্ঘটনার মৃত ব্যক্তি শবসৎকার ଭୁବନେଶ୍ୱର ନଗର ନିଗମ ଓ ଏମ୍ସ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଭୋରୁ ଭରତପୁର ସ୍ମଶାନରେ ସକ୍କାର କରାଯାଇଛି ସମସ୍ତ ଅଠେଇଶଟି ଅଚିହ୍ନା ମୃତଦେହ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ଦିଲ୍ଲୀ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସ ପକ୍ଷରୁ ଭୁବନେଶ୍ୱର ନଗର ନିଗମକୁ କରାଯାଇଥିଲା ଅଠେଇଶଟି ଶବ ହସ୍ତାନ୍ତର ଦୀର୍ଘ ଚାରିମାସ ହେଲା କଣ୍ଟେନରେ ଥିଲା ଏହି ଅପରିଚିତ ଶବଗୁଡ଼ିକ ମୃତଦେହ ହସ୍ତାନ୍ତରଠାରୁ ଶବ ସତ୍କାର ଯାଏଁ ସମସ୍ତ ପ୍ରକ୍ରିୟାର କରାଯାଇଛି ଭିଡ଼ିଓଗ୍ରାଫି

ଜାତୀୟ ଅନୁସନ୍ଧାନ ଏଜେନ୍ସି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ସାହିଦ୍ ଉଣେଇଶହ ଚୌରାନବେ ନଭେମ୍ବରରେ ସାହିଦ୍ ଲତିଫ୍କୁ ଭାରତରେ ଗିରଫ ପରେ ମିଳିଥିଲା କାରାଦଣ୍ଡ ଭାରତରେ ଶଯ୍ୟା ଶେଷ ହେବା ପରେ ଦୁଇହଜାର ଦଶରେ ତାକୁ ୱାଘା ବର୍ଡର ଦେଇ ପଠାଇ ଦିଆଯାଇଥିଲା ପାକିସ୍ତାନ ଉଣେଇଶହ ଅନେଶତରେ ଇଣ୍ଡିଆନ୍ ଏୟାରଲାଇନ୍ର ଗୋଟାଏ ବିମାନ ଅପହରଣ ନେଇ ମଧ୍ୟ ସାହିଦ ଲତିଫ୍ ବିରୋଧରେ ରହିଛି ଅଭିଯୋଗ ଇସ୍ରାଏଲ୍ ଉପରେ ପାଲେଷ୍ଟାଇନ୍ ଆତଙ୍କବାଦୀ ହମାସ୍ ଯେଉଁଭଳି ଆକ୍ରମଣ କରିଛି ଠିକ୍ ସେହିଭଳି ଭାରତ ଉପରେ ମଧ୍ୟ ସୋମାନ୍ ଆକ୍ରମଣ କରାଯିବ ବୋଲି ଧମକ ଦେଇଛନ୍ତି ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତଓୱନ୍ ସିଂ ପନ୍ନୁ ସେ ଏକ ଭିଡ଼ିଓ ଜାରି କରି ଭାରତ ସରକାର ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ୍ଙ୍କୁ ଦେଇଛନ୍ତି ଚେତାବନୀ ଇସ୍ରାଏଲ୍ରେ ହମାସ୍ ଆକ୍ରମଣରୁ ଶିକ୍ଷା ନେବାକୁ ସରକାରଙ୍କୁ ଚେତାଇଛନ୍ତି ପନ୍ନୁ ପଞ୍ଜାବରୁ ପାଲେଷ୍ଟାଇନ୍ ଆଧିପତ୍ୟ କରିଥିବା ଲୋକେ ପ୍ରତିକ୍ରିୟା ପ୍ରକାଶ କରିବେ ଏବଂ ହିଂସାର ଫଳ ହିଂସା ହେବ ଯଦି ଭାରତ ପୂର୍ବଭଳି ପଞ୍ଜାବକୁ ଦଖଲ କରି ରଖିବ ତାହେଲେ ନିଶ୍ଚିତ ପ୍ରକାଶ ପାଇବ ପ୍ରତିକ୍ରିୟା ଏଥିପାଇଁ କେବଳ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦି ଦାୟୀ ରହିବେ ବୋଲି କହିଛନ୍ତି ଗୁରୁ ପତଓନ୍ତ ସିଂ ପନୁ ପାଲେଷ୍ଟାଇନ୍ ଇସ୍ରାଏଲ୍ ଯୁଦ୍ଧକୁ ପୁରିଲା ପାଞ୍ଚ ଦିନ ଏହାରି ମଧ୍ୟରେ ତିନି ହଜାରରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେବି ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ଘମାଘୋଟ୍ ଲଢ଼େଇ ଛାରଖାର୍ ହୋଇଗଲାଣି ଗାଜା ଗତ ଗୋଟିଏ ରାତିରେ ହମାସ୍ର ଦୁଇଶହଟି ସ୍ଥାନରେ ଆକ୍ରମଣ କରି ବର୍ତ୍ତମାନ ସୁଦ୍ଧା ବାଇଶହରୁ ଅଧିକ ସ୍ଥାନକୁ ଧ୍ୱଂସ କରିସାରିଲାଣି ଇସ୍ରାଏଲ ହମାସ୍ର ମିଲିଟାରୀ ମୁଖ୍ୟଙ୍କ ଘରକୁ ମଧ୍ୟ ଧୂଳିସାତ୍ କରିଦେଇଛି ଇସ୍ରାଏଲ ବାୟୁସେନା ପ୍ରବଳ ପ୍ରତିରୋଧ ଭିତରେ ମଧ୍ୟ ଯୁଦ୍ଧକୁ ଅଧିକ ଭୟଙ୍କର କରିବାରେ ସମର୍ଥ ହୋଇ ପ୍ରତିଟି ବିସ୍ଫୋରଣର ପାଲଟା ଜବାବରେ ପଣବନ୍ଦୀ ରଖାଯାଇଥିବା ଇସ୍ରାଏଲ୍ ନାଗରିକଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଛି ହମାସ୍ ଗାଜାରେ ହମାସ୍ ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ଶହେ ପଚାଶରୁ ଅଧିକ ଇସ୍ରାଏଲ୍ ନାଗରିକ ଏବଂ ସୈନିକଙ୍କୁ ପଣବନ୍ଦୀ କରିନେଇଛି ବୋଲି କହିଛି ଇସ୍ରାଏଲ ଯୁଦ୍ଧକାଳୀନ ଭିତ୍ତିରେ ଗାଜା ନିକଟ ବାରରୁ ଅଧିକ ସହରରୁ ହଜାର ହଜାର ଇସ୍ରାଏଲଙ୍କୁ କରାଯାଉଛି ଖାଲି ଓଡ଼ିଶାରୁ ମୌସୁମୀ ବିଦାୟ ନେଉଥିବା ବେଳେ ଅନୁଭୂତ ହେଉଛି ଅସହ୍ୟ ଗରମ ଓ ଗୁଳୁଗୁଳି ବିଶେଷକରି ପଇଁତିରିଶ ଡିଗ୍ରୀ ପାଖାପାଖି ରହୁଛି ଦିନ ତାପମାତ୍ରା ଅନ୍ୟପକ୍ଷରେ ଦକ୍ଷିଣ ପଣ୍ଟିମ ମୌସୁମୀ ବାୟୁ ଉତ୍ତର ପଣ୍ଟିମ ଭାରତରୁ ଧୀରେ ଧୀରେ ଅପସାରିତ ହେଉଥିବା ବେଳେ ଉତ୍ତର ପଣ୍ଟିମ ଭାରତରେ ସୃଷ୍ଟି ହୋଇଛି ଏକ ଗୁରୁଚାପ କ୍ଷେତ୍ର ଯାହା ମୌସୁମୀକୁ ଅପସାରଣ କରିବାରେ ହେଉଛି ସହାୟକ ସତର ତାରିଖ ବେଳକୁ ଏକ ପଣ୍ଟିମ ଝଡ଼ ଉତ୍ତର ପଣ୍ଟିମ ଭାରତକୁ ପ୍ରବେଶ କରିବାର ସମ୍ଭାବନା ଥିବା କାରଣରୁ ପାଗରେ ପରିବର୍ତ୍ତନ ଆସିବା ସହ ତାତିରୁ ମିଳିବ ତ୍ରାହି ସମ୍ଭାଦ